ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିବା ପରେ ମୁଁ ଯାଇଥିଲି ଭାଇ ଟିକେ ପୂଜା ସାମଗ୍ରୀ ଦୋକାନକୁ। ଫୁଲ ଘରିକା ସବୁ ଆଣିବାର ଥିଲା ପୂଜା ପାଇଁ। ତ ଫୁଲ ଘରିକା ସବୁ ଆଣିକି ପୂଜା ସାରିବା ପରେ ଏଠି ମୁଁ ଆଜି ବନେଇଥିଲି ସକାଳ ଖାଇବାରେ ଉପମା। ଆଉ ଆୟାନ୍ସର ହେଉଛି ଉପମା ଟିକେ ଫେଭରାଇଟ୍। ସେ ଖୁସି ଖୁସି ଏଠି ଉପମା ଖାଉଛି। ତାକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ବି ଟିକେ ଉପମା ଖାଇ ଦେଇଥିଲି। ଖାଇବା ପିଇବା ସରିବା ପରେ ସକାଳର ଆଜି ଖରାବେଳ ପାଇଁ ମୁଁ ବନଉଥିଲି ହେଉଛି ସାମ୍ବର। ଭାବିଲି ଆପଣମାନଙ୍କ ସାଥିରେ ଟିକେ ରେସିପିଟିକୁ ସେୟାର କରିବି। ତ ସେଥିପାଇଁ ମୁଁ ଏଠି କ'ଣ କରିଛି ନା, ଅଳ୍ପ ଟିକେ ତେନ୍ତୁଳିକି ପ୍ରଥମେ ବତୁରେଇକି ନେଇଯାଇଛି। ଆଉ କମସେ କମ ଅଧଘଣ୍ଟେ ଯାଏ ବତୁରେଇକି ରଖିବାକୁ ପଡ଼ିବ। ତା ଭିତରେ ଏଠି ଆମେ ଡାଲିକି ଧୋଇ ନେଇଛି। ଆମର ରସୁଣ, ପିଆଜ, ଟମାଟୋ ଆଉ ହେଙ୍ଗୁ ଦେଇକି ଆଉ ଗୋଟେ ସିଝେଇ ଦେବା ଡାଲିକି। ଡାଲି ସିଝି ସାରିଲା ପରେ ହାଲକା ତାକୁ ଗୋଳେଇ ନେବା ବା ଘୋରି ନେବା। ତାପରେ ଗୋଟେ କଡ଼େଇରେ ତେଲ ଦେଇଦେବା, ପଞ୍ଚ ଫୁଟଣ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇଦେବା। ଏଠି ପରିବାରେ ମୁଁ ନେଇଛି ଗାଜର, ବିନ୍ସ, ବାଇଗଣ ଆଉ ଆମର ସଜନା ଛୁଇଁ। ଆଉ ଯଦି ଆପଣଙ୍କ ପାଖରେ ଆମ୍ବ ଟିକେ ଥିବ, ତାହେଲେ ପକାନ୍ତୁ। ତା ଦ୍ୱାରା ବି ଟେଷ୍ଟ ବହୁତ ଭଲ ଆସିବ। ପରିବାରେ ଟିକେ ଲୁଣ ଦେଇଦେବା। ଆକୁ କଭର କରିକି 3 ମିନିଟ୍ ଖଣ୍ଡେ ଭାଜି ନେବା। ତାପରେ ଏଠି କଭର କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଏଠି 3 ମିନିଟ୍ ମୁଁ ଭାଜି ଦେଇଥିଲି। ପରିବା ଆମର ଏଠି ହାଲକା ଭାଜି ହେଇସାରିଲାଣି। ତ ଆମେ ଏଠି ଆଡ଼୍ କରିଦେବା ଆମର ସିଝା ଡାଲିକି। ଡାଲି ମୁଁ ଆଡ଼୍ କରିଦେଉଛି। ତାପରେ ସେଥିରେ ଦେଇଦେଉଛି ସେତିକି, ଯେତିକି ଡାଲି ଆଡ଼୍ କରିଛି ସେତିକି ଦେଇଦେଉଛି ପାଣି। ପାଣି ଆଡ଼୍ କରିସାରିଲା ପରେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସାମ୍ବର ପାଉଡ଼ର। ସାମ୍ବର ପାଉଡ଼ର ଯଦି ରେସିପିଟା ଆପଣଙ୍କୁ ଦରକାର, ତାହେଲେ ଆପଣ ମୋତେ କହିଲେ ମୁଁ ଆପଣଙ୍କ ସାଥିରେ ସେୟାର କରିବି। ତ ମସଲା ଗୁଣ୍ଡ ସବୁ ଦେଇ ସାରିଲା ପରେ ଆମେ ରଖିଥିବା ବତୁରେଇକି ତେନ୍ତୁଳିକି ଚକଟିକି ଦେଇଦେବା ସେ ପାଣିକି। ତାପରେ ଆକୁ 10 ମିନିଟ୍ ଭଲ ଭାବେ ଫୁଟେଇ ନେବା। ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇ ଦେବେ। ଆମର ବନିଗଲା ସାମ୍ବର। ଗୋଟେ ଥର ବନେଇକି।